ଜଣେ ଇହୁଦୀ ଫକୀର ନିଜ ଲିଖିତ ଏକ ପୁସ୍ତକ ଜଣେ ବିଦ୍ୱାନଙ୍କ ନିକଟକୁ ପଠାଇଲେ, ଯେଉଁ ବିଦ୍ୱାନ ଥିଲେ ଫକୀରଙ୍କ ତୀବ୍ର ବିରୋଧୀ। ଫକୀରଙ୍କ ଶିଷ୍ୟ ବିଦ୍ୱାନଙ୍କୁ ବହିଟି ଦେଲେ। ବହିରେ ଫକୀରଙ୍କ ନାମ ଦେଖି ବିଦ୍ୱାନ ତାକୁ ଫୋପାଡ଼ି ଦେଲେ। ଏହା ଦେଖି ସେଠାରେ ଉପସ୍ଥିତ ତାଙ୍କ ପତ୍ନୀ କହିଲେ, "ଇଏ କଣ? ନ ପଢ଼ିଲେ ନାହିଁ, ରଖି ଥାନ୍ତ। ତୁମର ହଜାର ହଜାର ବହି ଭିତରେ କୋଉ କୋଣରେ ପଡ଼ି ରହନ୍ତା। ଯଦି ବା ଫିଙ୍କିଲ, ତାହା ପୁଣି ତାକୁ ନେଇ ଆସିଥିବା ଲୋକଙ୍କ ସାମନାରେ।" ଶିଷ୍ୟ ଜଣକ ଫେରି ଆସି ଫକୀରଙ୍କୁ ସବୁ କଥା କହି ମତ ଦେଲେ ଯେ ବିଦ୍ୱାନଙ୍କ ଠାରୁ ତାଙ୍କ ପତ୍ନୀ ଅନ୍ତତଃ ବହୁତ ଭଲ। ଫକୀର କହିଲେ, "ତାହା ମୁଁ ଜାଣିନି, କିନ୍ତୁ ଏତିକି ଜାଣେ ଯେ ବିଦ୍ୱାନ କେବେ ନା କେବେ ମୋ ବହି ପଢ଼ି ପାରନ୍ତି, କିନ୍ତୁ ତାଙ୍କ ପତ୍ନୀ ଆଦୌ ପଢ଼ିବେ ନାହିଁ। କାରଣ ପତ୍ନୀଙ୍କ ଠାରେ ତୁମେ ଯାହା ଦେଖିଲି, ତାହା ହେଉଛି ଉଦାସୀନତା ଓ ଉପେକ୍ଷା।" ସେ କଣ କହିଲେ? ସେ କହିଲେ, "ରଖିଦେଲନି, କୋଉ କୋଣରେ ପଡ଼ି ରହନ୍ତା ବା ଏହି ଲୋକଙ୍କ ଆଗରେ କାହିଁକି ଫିଙ୍ଗିଲ?" ଅର୍ଥାତ୍ ସେ ଗଲା ପରେ ଫିଙ୍ଗିଥିଲେ ଚଳନ୍ତା। ଏଭଳି ଉପେକ୍ଷା କେବେ ହେଲେ ବହି ଆଡକୁ ଚାହିଁବ ନାହିଁ। କିନ୍ତୁ ବିଦ୍ୱାନଙ୍କ ମନରେ ମୋ ପ୍ରତି ଏକ ନିର୍ଦ୍ଦିଷ୍ଟ ଓ ବଳିଷ୍ଠ ଭାବ ରହିଛି। ହୋଇଥାଉ ପଛକେ ଘୃଣା, ଏହି ଭାବ ସ୍ନେହକୁ ମଧ୍ୟ ବଦଳି ଯାଇପାରେ, କିନ୍ତୁ ଉପେକ୍ଷା ବା ଉଦାସୀନତା କଦାପି ବଦଳିବ ନାହିଁ। ଫକୀରଙ୍କ କଥା ଠିକ ହେଲା। କିଛି ସମୟ ପରେ ବିଦ୍ୱାନ ନିଜ ଆଚରଣ ଲାଗି ବ୍ୟଥିତ ହୋଇ ବହିଟିକୁ ଉଠାଇ ଆଣିଲେ ଏବଂ ପଢ଼ିଲେ। ସେଥିରୁ ଯାହା ପାଇଲେ, ତହିଁରେ ଚମତ୍କୃତ ହେଲେ। ତାଙ୍କ ଘୃଣା ସ୍ନେହକୁ ରୂପାନ୍ତରିତ ହେବାକୁ ଲାଗିଲା।